ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ସ୍ଵାତି ରଶ୍ମି କ୍ରିଏସନ୍ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଆବର୍ଜନାର ପ୍ରଶ୍ନୋତ୍ତର କରିବା ଅଭ୍ୟାସ ଏକ ନମ୍ବର କାରଣ ଲେଖ କ ପନିପରିବା ଚୋପାକୁ ଏଣେତେଣେ ନ ପକାଇ ମାଟିରେ ଗାଡ଼ କରି ପୋତି ଦେବ ପନିପରିବା ଚୋପା ଏକ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଏହାକୁ ମାଟି ଭିତରେ ଗାଡ଼ କରି ପୋତିଦେଲେ ଏହା ଅଣୁଯିବ ଦ୍ୱାରା ବିଘଟିତ ହୋଇ ମାଟିରେ ମିଶିଯିବ ପନିପରିବା ଚୋପା ଏଣେତେଣେ ପକାଇଲେ ସେଗୁଡ଼ିକରେ ମାଛି ବସି ରୋଗ ସୃଷ୍ଟି କରିବେ ଏବଂ ଏଣେତେଣେ ଏହା କିଛି ଦିନ ପଡ଼ିରହିଲେ ପଚି ଗନ୍ଧାଇ ପରିବେଶ ପ୍ରଦୂଷଣ କରିଥାଏ ଖ ପ୍ଲାଷ୍ଟିକ୍କୁ ପୋଡ଼ିବ ନାହିଁ ବା ପଦାରେ ଫୋପାଡ଼ି ଦେବ ନାହିଁ ପ୍ଲାଷ୍ଟିକ୍କୁ ପୋଡ଼ିଦେଲେ ଏଥିରୁ ନିର୍ଗତ ଗ୍ୟାସ୍ ବାୟୁ ପ୍ରଦୂଷଣ କରିଥାଏ ପ୍ଲାଷ୍ଟିକ୍କୁ ପଦାରେ ଫୋପାଡ଼ି ଦେଲେ ଏହାକୁ ଗାଈ ଗୋରୁ ଖାଇ ରୋଗାକ୍ରାନ୍ତ ହୁଅନ୍ତି ଏଗୁଡ଼ିକ ଜୈବ ଅବକ୍ଷୟକ୍ଷମ ନୁହନ୍ତି କାରଣ ଏହାର ଅବକ୍ଷୟ ଅବଧି ପ୍ରାୟ ଏକ ନିୟୁତ ବର୍ଷ ଦୁଇ ନମ୍ବର ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ क पनिपर चोपा जैविक प्लाष्टिक अजैविक खिरागज दस रुति दिन काठ दस पन्ध्र वर्ष ग पनिपर चोप चकोलेट जो घ विद्यालय टुकुराकगज रोसै घर पनिपर चोपतिम्बर ଆବର୍ଜନା କ'ଣ ତୁମ ଗାଁ ବା ସହରର ଆବର୍ଜନାକୁ କିପରି ଉପଯୋଗ କରିପାରିବ ସଂକ୍ଷେପରେ ଲେଖ ଯେଉଁ ବସ୍ତୁଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ ତାହାକୁ ଆବର୍ଜନା କୁହାଯାଏ ଗାଁ ଓ ସହରର ଆବର୍ଜନା ଗୁଡ଼ିକ ମୁଖ୍ୟତଃ ହେଲା ଚିରା କାଗଜ ଭଙ୍ଗା କାଚ ଧାତବ ପଦାର୍ଥ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଗୋବର ମଳ ପନିପରିବା ଚୋପା ଦିଆସିଲ ଖୋଳ ଅଣ୍ଡାଖୋଳ ନଡ଼ିଆ ସଢ଼େଇ ଫ୍ୟୁଜ୍ ବଲ୍ବ ଚକୋଲେଟ୍ ଜରି ଛିଣ୍ଡା ଜୋତା କୁଟା କୁଣ୍ଡା ଗୋମୂତ୍ର ଇତ୍ୟାଦି ଧାତବ ପଦାର୍ଥ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଭଙ୍ଗା କାଚ ଚିରା କାଗଜ ଚକୋଲେଟ୍ ଜରି ଆଦି ଆବର୍ଜନାକୁ ପୁନର୍ବାର କାରଖାନାକୁ ପଠାଇ ଦେଲେ ତାହା ପୁଣି ବ୍ୟବହାର ଉପଯୋଗୀ ହୋଇପାରିବ ପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ ଓ ଏହାକୁ ଖତ କରି ବ୍ୟବହାର କରାଯାଇପାରିବ କୁଟା କୁଣ୍ଡା ଅଗାଡ଼ି ଗୋବର ଆଦିରେ କୋଇଲା ଗୁଣ୍ଡ ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରାଯାଇପାରିବ ଭଙ୍ଗା ପ୍ଲାଷ୍ଟିକ୍ ଅଣ୍ଡାଖୋଳ ଦିଆସିଲ୍ ଖୋଳ ନଡ଼ିଆ ସଢ଼େଇ ଓ ଫ୍ୟୁଜ୍ ବଲ୍ବ ଆଦିରୁ ନୂତନ ଖେଳଣା ପ୍ରସ୍ତୁତ କରାଯାଇପାରିବ ଗୋମୂତ୍ର ଗୋବର ମଳ ଆଦିରୁ କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯାଇପାରିବ କେତେକ ଆବର୍ଜନାକୁ ଜାଳେଣୀ ରୂପେ ବ୍ୟବହାର କରାଯାଇ ପାରିବ ଚାରି ନମ୍ବର ସଂକ୍ଷିପ୍ତ ଟିପ୍ପଣୀ ଲେଖ କୈବିକ ଆବର୍ଜନା ପ୍ରାଣୀ ଓ ଉଦ୍ଭିଦରୁ ମିଳୁଥିବା ଆବର୍ଜନାକୁ ଜୈବିକ ଆବର୍ଜନା କହନ୍ତି ପନିପରିବା ଚୋପା ଗୋବର ଗୋମୂତ୍ର ମଳ ମାଛ କାତି ମାଛ କଣ୍ଟା ଅଣ୍ଡା ଖୋଳ ଅନାବନା ଗଛ କେତେକ ମୃତ ପ୍ରାଣୀ କୁଟା କୁଣ୍ଡା ଅଗାଡ଼ି ଆଖୁଛେଦା ଆଦି ଆବର୍ଜନା ଜୈବିକ ଆବର୍ଜନା ଅଟେ ଖ ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ ଅନେକ ଆବର୍ଜନାରୁ କେତେକ ଉପଯୋଗୀ ବସ୍ତୁ ପ୍ରସ୍ତୁତ କରାଯାଇପାରେ ସେଗୁଡ଼ିକ ହେଲା କୁଣ୍ଡା ଗୋବର ଅଗାଡ଼ି କୋଇଲା ଗୁଣ୍ଡକୁ ଗୋଲେଇ ଗୋଳାଇ ଗୋଲକୋଇଲା ପ୍ରସ୍ତୁତ କରାଯାଇପାରିବ ଆଖୁଛେଦା ଆଖୁପତ୍ର ଭଙ୍ଗା ବାଉଁଶ ଆଦିରୁ କାଗଜ ପ୍ରସ୍ତୁତ କରାଯାଇପାରିବ ପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ ଅନେକ ଖେଳଣା ମଧ୍ୟ ଭଙ୍ଗା କାଚ ଭଙ୍ଗା ବାର୍ଲାଇଟ୍ ଫ୍ୟୁଜ୍ ବଲବ ଝିଣ୍ଡା ଜୋତା ଦିଆସିଲ ଖୋଳ ଆଦିରୁ ପ୍ରସ୍ତୁତ କରାଯାଇପାରିବ ପାଞ୍ଚ ନମ୍ବର ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ ଜୈବିକ ଆବର୍ଜନା ଓ ଅଜୈବିକ ଆବର୍ଜନା ଜୈବିକ ଆବର୍ଜନା ଓ ଅଜୈବିକ ଆବର୍ଜନା ମଧ୍ୟରେ ସାମଞ୍ଜସ୍ୟ ହେଲା ଉଭୟ ଜୈବିକ ଓ ଅଜୈବିକ ଆବର୍ଜନା ପରିବେଶ ପ୍ରଦୂଷଣ କରିଥାଏ ଆଉ ପାର୍ଥକ୍ୟ ହେଲା ଜୈବିକ ଆବର୍ଜନା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦରୁ ସୃଷ୍ଟି ହୁଏ କିନ୍ତୁ ଅଜୈବିକ ଆବର୍ଜନା ବିଭିନ୍ନ ଅଜୈବ ପଦାର୍ଥରୁ ସୃଷ୍ଟି ହୁଏ थैंक्स फर व्वाचिंग दिश भिडियो जदि यही भिडटी भल लगी प्लीज लाइक कमेट सेयार एंड सब्सक्राइब फर मोर भिडिय थैंक यू